ଜୀବନରେ ଯଦି ସଫଳତା ଚାହୁଁଛ, ସଦାବେଳେ ଖୁସି ରହିବାକୁ ଚାହୁଁଛ, ସଦାବେଳେ ପଜିଟିଭ୍ ମାଇଣ୍ଡରେ ରହିବାକୁ ଚାହୁଁଛ, ତ ମୋର କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଯେତେବେଳେ ମନରେ ଇର୍ଷା ଆସୁଛି, ଯେତେବେଳେ ଜେଲସି ଉଠୁଛି, ଯେତେବେଳେ ଆପଣଙ୍କ ମନରେ ନେଗେଟିଭ୍ ଥଟ୍ସ ଗୁଡ଼ା ଆସୁଛି, ତ ସେତେବେଳେ ଆପଣ କ'ଣ କରୁଛନ୍ତି? ସେତେବେଳେ ଅନ୍ୟକୁ ଦେଖି ଅନ୍ୟ ଜଣେ ସଫଳତା ବ୍ୟକ୍ତିକୁ ଦେଖି ଇର୍ଷା କରିବାକୁ ଲାଗୁଛନ୍ତି, ଆପଣଙ୍କ ମନକୁ କଷ୍ଟ ଦେବାକୁ ଲାଗୁଛନ୍ତି। ସେତେବେଳେ ଆପଣଙ୍କ ଅଜାଣତରେ ବି ଆପଣ ମାନସିକ ପୀଡ଼ା ପାଆନ୍ତି, ମାନସିକ ରୋଗରେ ଆକ୍ରାନ୍ତ ହୁଅନ୍ତି। ଆପଣ ଜାଣିପାରନ୍ତିନି ଯେ ଜଣଙ୍କୁ ମୁଁ ଯଦି ଇର୍ଷା କରୁଛି, ଜଣଙ୍କ ପ୍ରତି ମୋର ମାଇଣ୍ଡରେ ନେଗେଟିଭ୍ ଥଟ୍ସ ଆସୁଛି, ମୋର କେତେ ବଡ଼ କ୍ଷତି ହେଉଛି। ତ ଚାଲନ୍ତୁ ଏ ଭିଡ଼ିଓ ଦ୍ୱାରା ଦେଖିବା କେମିତି ଇର୍ଷାକୁ ଦୂର କରିବା ଏବଂ ଇର୍ଷାକୁ ଦୂର କରି ଆମେ କେମିତି ପଜିଟିଭ୍ ମାଇଣ୍ଡର ସହିତ ଆମ ଲାଇଫରେ ଆମେ ଗ୍ରୋ କରିବା, ଆମ ଲାଇଫରେ ଆମେ ସକ୍ସେସ୍ ଆଡ଼କୁ ଯିବା। ତ ଇର୍ଷା ଜାଣନ୍ତୁ ପ୍ରଥମେ କ'ଣ? ଯେଉଁ ପର୍ଯ୍ୟନ୍ତ ଆମେ ଆମ ଚାରିପାଖ ଏବଂ ଆମେ ଯେଉଁମାନଙ୍କ ହାତରେ ମିଶୁଛେ, ଯେଉଁ ସାଙ୍ଗସାଥିମାନଙ୍କ ହାତରେ ମିଶୁଛେ, ଯେଉଁ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଲେବୁଲରେ ଅଛନ୍ତି, ସେ ପର୍ଯ୍ୟନ୍ତ କିଛି ନାହିଁ, ହସ ଖୁସି ସବୁ କିଛି ଠିକ୍ଠାକ୍। ଯେତେବେଳେ 4ରୁ 5 ନମ୍ବର ବ୍ୟକ୍ତି ତା ଜୀବନରେ ସଫଳତା ଆଡ଼କୁ ଯାଉଛି, ତାର ଗୋଲକୁ ଆଚିଭ୍ କରିଦେଉଛି, ସେତେବେଳେ ଆମ ମନରେ ଜେଲସି ଉଠୁଛି ବା ଆମ ମନରେ ଇର୍ଷା କରୁଛି, ତା ପ୍ରତି ନେଗେଟିଭ୍ ଚିନ୍ତା କରୁଛି। ସେଠି ଆମ ମନ କହୁଛି ଯେ ସେ ଲୋକ କାହିଁକି ଆଜି ସଫଳ ହେଲା, ସେ ଲୋକ କାହିଁ ଆମେମାନେ ଏଇଠି ଅଛୁ, ସେ କାହିଁ ଆଗକୁ ବଢ଼ିଗଲା, ସେ ତ ଆମ ସାଙ୍ଗରେ ରହିବା ଦରକାର। ଏଇଆ ଭାବନା ଆସୁଛି ଏବଂ ତାକୁ ଆମେ ଗୋଡ଼ ଭିଡ଼ିବାକୁ ଲାଗୁଛେ, ତାକୁ ଆମେ ଫେଲୁଅର ଆଡ଼କୁ ଟାଣିବାକୁ ଲାଗୁଛେ। ସେତେବେଳେ ଆମେ ଜାଣୁନାହିଁ ଆମର କେତେ ବଡ଼ କ୍ଷତି କରୁଛେ, ଆମ ଅଜାଣତରେ ଆମେ କେତେ ତଳକୁ ଖସୁଛେ। ଆମେ ଯେଉଁ ବ୍ୟକ୍ତିକୁ ଦେଖି ଆମେ ଇର୍ଷା କରୁଛେ, ଜେଲସି କରୁଛେ, ସେ ବ୍ୟକ୍ତିକୁ ଯେଉଁ ସମୟରେ ଆମେ ସେ ତାର ପରିଶ୍ରମ ଦ୍ୱାରା ଆଜି ଉପରକୁ ଉଠିଛି, ଆମେ କ'ଣ କରୁଛେ, ଆମେ ଗୋଟେ ଜାଗାରେ ବସି ରହୁଛେ, ଆମେ ଆମ ଡିଜାୟାର ଭିତରେ ରହୁଛେ ଏବଂ ତାକୁ ଆମେ ତା ବିଷୟରେ ନେଗେଟିଭ୍ ଚିନ୍ତା କରି ତାକୁ ଗୋଡ଼ ଭିଡ଼ିବାକୁ ଲାଗୁଛେ। ସେତେବେଳେ ଆମର ବି କ୍ଷତି ହେଉଛି, କାହିଁକି ନା ଆମେ ଯଦି ଆମ ଲାଇଫରେ ଗୋଟେ ଷ୍ଟେଜରେ ରହୁଛେ, ତାପରଠୁ ସିଏ ଯଦି ହାଇ ଷ୍ଟେଜରେ ରହିଲା, ସେଠି ଆମର ନେଗେଟିଭ୍ ଚିନ୍ତାଧାରା ଆସୁଛି, ଆମେ ତାକୁ ତଳକୁ ଖସିବାକୁ ଚେଷ୍ଟା କରୁଛେ, ସେହି ସମୟରେ ମଧ୍ୟ ଆମେ ବି ତଳକୁ ଖସୁଛେ। କେବେ ହେଲେ ଗୋଟେ ଲୋକକୁ ଯଦି ଜଣେ ଇର୍ଷା କରୁଛି, ଇର୍ଷା କରୁଥିବା ବ୍ୟକ୍ତି କେବେ ହେଲେ ସଫଳତା ଲାଇଫରେ ପାଇବନି, ଏଇଥିପାଇଁ ଯେ ସେ ଇର୍ଷା କରି କରି ନେଗେଟିଭ୍ ଭାବି ଭାବି ତା କାମକୁ ସେ ଭୁଲି ଯାଇଥିବ ଏବଂ ତା କାମ ନ କରିପାରିବାରୁ ସେ ଅସଫଳତା ହେଇଥାଏ। ସଦାବେଳେ ଅନ୍ୟକୁ ଇର୍ଷା କରିବା ପୂର୍ବରୁ, ଅନ୍ୟଙ୍କ ବିଷୟରେ ନେଗେଟିଭ୍ ଚିନ୍ତା କରିବା ପୂର୍ବରୁ ଶିଖିବାକୁ ଚେଷ୍ଟା କରନ୍ତୁ, ଅନ୍ୟଠୁ ଶିଖନ୍ତୁ। ଯଦି ଗୋଟେ ବ୍ୟକ୍ତି ସଫଳ ହେଇଛି, ତ ଆଜି ଯଦି ସେ ସଫଳ ହେଇଛି, ଆଜି କାହିଁକି ସଫଳ ହେଇଛି, ଆଜି କ'ଣ କରିଥିବାରୁ ସେ ସଫଳ ପାଇଲା, କ'ଣ କରିଥିବାରୁ ସେ ଆଜି ଏଇ ଷ୍ଟେଜରେ ଅଛି, ତ ସେଗୁଡ଼ା ଶିଖି ଆପଣଙ୍କ କରୁଥିବା ସ୍କିଲ୍ରେ, ଆପଣ କରୁଥିବା କାମରେ, ଆପଣଙ୍କ ଗୋଲକୁ ଆଚିଭ୍ କରିବାରେ ତାକୁ ଲଗାନ୍ତୁ। ଆପଣ ଦେଖିବେ ଦିନେ ନା ଦିନେ ଆପଣ ସଫଳତା ପାଇବେ। କେତେବେଳେ ହେଲେ ଭାବିବେନି ଯେ ଯଦି ସେ ଆମ ହାତରେ ଆଜି ଏଇ ଜାଗାରେ ଥିଲା, ସିଏ ଆଜି ତାର ଲାଇଫଷ୍ଟାଇଲ ଏଇଆ ହେଲା, ଆଜି ସେ ଏଇ ଗାଡ଼ି ଚଲେଇଲା, ଆଜି ସେ ଏଇଆ ପିନ୍ଧିଲା, ଆଜି ସେ ଏଇଆ ଖାଇଲା, ଆଜି ସେ ଘରେ ଗଲା। କେତେବେଳେ କାହାକୁ ନିଜକୁ କେତେବେଳେ କାହା ସହିତ କମ୍ପେୟାର କେବେ ବି କରିବେନି। ଯେଉଁ ପର୍ଯ୍ୟନ୍ତ ଆପଣ କମ୍ପେୟାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଆଉ ଜେଲସି ଆପଣଙ୍କ ମନରେ ଆସିବାର ପ୍ରଶ୍ନ ହିଁ ଉଠୁନି। ଯେତେବେଳେ କମ୍ପେୟାର କରିବାକୁ ଲାଗୁଛନ୍ତି, ସେତେବେଳେ ଆପଣଙ୍କ ମନରେ ଜେଲସି ଆସୁଛି, ଆପଣଙ୍କ ମନ ସେତେବେଳେ ନେଗେଟିଭ ଭାବିବାକୁ ବାଧ୍ୟ ହେଉଛି। ଆପଣ ଥରେ ଭାବନ୍ତୁ, ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କ ପ୍ରତି ଇର୍ଷା ହେଉଛି, କିନ୍ତୁ ଅନ୍ୟ ଯେଉଁମାନଙ୍କୁ ଆମେ ସକ୍ସେସ୍ ବ୍ୟକ୍ତି ଦେଖୁଛେ, ଆଜି ଆମ ଦେଶରେ ବହୁତ ସଫଳ ବ୍ୟକ୍ତି ଅଛନ୍ତି, ଆମେ ସେମାନଙ୍କୁ ଦେଖି ଇର୍ଷା କରୁଛେ, ଇର୍ଷା କରୁନି। କିନ୍ତୁ ଆମ ଚାରିପାଖରେ ଯଦି ଆମ 4 ଜଣଙ୍କ 5 ଜଣଙ୍କ 10 ଜଣଙ୍କ ଭିତରେ ଯଦି କିଏ ସଫଳ ପାଇଲେ, ଆମେ ତା ପ୍ରତି ଇର୍ଷା କରୁଛେ। ଇଏ ଗୋଟେ ମନର ଭ୍ରମ, ୟାକୁ ସଦାବେଳେ ମନରୁ ଦୂର କରିବାକୁ ଚେଷ୍ଟା କରନ୍ତୁ ଏବଂ ପଜିଟିଭ ଭାବନ୍ତୁ। ଯଦି ଜଣେ ସଫଳ ହେଇଛି, ଠିକ୍ ଅଛି, ସେ ସଫଳତା ପାଇଲେ, ସେ ତା ପରିଶ୍ରମ ଦ୍ୱାରା ଫଳ ପାଇଛି, ଆଜି ସେ ସେଇ ଜାଗାରେ ପହଞ୍ଚିଛି, ଠିକ୍ ଅଛି। ସେ କ'ଣ କରିକି ଆଜି ଗୋଟେ ପରେ ଗୋଟେ ଷ୍ଟେପ୍ ଚଢ଼ିଛି, ମୁଁ କ'ଣ ମୋର ଭୁଲ ରହିଲା ମୋ କାମରେ, ମୁଁ ଯେଉଁଟା କରିପାରିଲିନି, ତାଠାରୁ ମୁଁ ଶିଖିବି, ତାକୁ ଆଣି ମୋ କାମରେ ଲଗେଇବି, ଆଉ ମୁଁ ସଫଳତା ଆଡ଼କୁ ଯିବି। ଏଇ ଭାବନା ଦ୍ୱାରା ଦେଖିବା ଆପଣଙ୍କ ଜୀବନରେ ଆପଣ ଅସଫଳତା ରାସ୍ତାରୁ ସଫଳତା ଆଡ଼କୁ ମାଡ଼ି ଚାଲିବେ। ଆପଣଙ୍କର ଏଇ ପଜିଟିଭ ଭାବିବା ଦ୍ୱାରା, ପଜିଟିଭ ଥିଙ୍କିଂ ସକାଶେ ଆପଣଙ୍କ ସାମ୍ନାରେ ଆପଣଙ୍କ ସାଙ୍ଗ ବା ଆପଣଙ୍କ ଚାରିପାଖର ଲୋକ, ଯେକୌଣସି ଲୋକ ଆଜି ସଫଳତା ପାଇଛି, ତାଠାରୁ କିଛି ଶିଖି ଆପଣଙ୍କ କାମରେ ଲଗେଇ ପାରୁଛନ୍ତି, ଯଦି ଆପଣ ତାଠାରୁ ବେଟର କରିପାରୁଛନ୍ତି, ତ ଦେଖିବେ ଦିନେ ନା ଦିନେ ଆପଣ ତାଠାରୁ ଆହୁରି ଆଗରେ ଥିବେ, ତାଠାରୁ ଆହୁରି ସକ୍ସେସ୍ ଆଚିଭ୍ କରିଥିବେ, ଆପଣ ତାଠାରୁ ଆହୁରି ବଡ଼ ଗୋଲ୍ ମଧ୍ୟ ଆପଣ ଆଚିଭ୍ କରିପାରିବେ।
ଆପଣ ଆପଣ ଏ ଦୁନିଆକୁ ନିଜର ନେମ୍ ଫେମ୍ ସହିତ ଗୋଟେ ନୂଆ ପରିଚୟ ଦେଇପାରିବେ ଯଦି ଆପଣ ପଜିଟିଭ ଭାବିବା ସହିତ ନିଜ କାମ ପ୍ରତି ଧ୍ୟାନ ଦେଉଛନ୍ତି, ନିଜ କାମକୁ ଠିକରେ କରୁଛନ୍ତି। ଆପଣ ଯଦି ସକ୍ସେସ୍ ପାଇବା, ଆପଣଙ୍କ ସକ୍ସେସ୍ରୁ ଆପଣଙ୍କୁ ଫେଲୁଅର ଆଡ଼କୁ କେହି ବି ନେଇପାରିବେନି। ଆଉ ଯଦି ବି କିଏ ଆପଣଙ୍କୁ ଈର୍ଷା କଲା, ତା ଈର୍ଷା ପ୍ରତି ବି ଧ୍ୟାନ ନ ଦେଇ ଆପଣ ବି ଆପଣଙ୍କ କାମରେ ଫୋକସ୍ ରଖିବା ଦରକାର। ଯଦି ମୋତେ ଜଣେ ଦେଖି ଈର୍ଷା କରୁଛି, ସେଠି ମୁଁ ମଧ୍ୟ ଯଦି ମୋ ମନକୁ ଦୁର୍ବଳ କରିଦେଲି, ମୁଁ ମଧ୍ୟ ଫେଲୁଅର ଆଡ଼କୁ ଯିବି। ନାଇଁ, ମୁଁ ବି ମୋ କାମ ପ୍ରତି, ସମସ୍ତଙ୍କ କାମ ପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ ସମସ୍ତେ ଏ ଦୁନିଆରେ ଦିନେ ନା ଦିନେ ସଫଳତା ପାଇବେ, ସମସ୍ତେ ଦିନେ ନିଜର ଲକ୍ଷ୍ୟକୁ ପାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓଡ଼ିଆ ମୋଟିଭେସନାଲ୍ ଚ୍ୟାନେଲଟି ପ୍ରଥମ ଥର ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଏବଂ ମୁଁ ଚାହୁଁଛି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତେ ମିଶି ସମସ୍ତେ ଗ୍ରୋଥ୍ କରିବା, ସମସ୍ତଙ୍କ ଲକ୍ଷ୍ୟକୁ ଆଚିଭ୍ କରିବା ସହିତ ଓଡ଼ିଆ ମୋଟିଭେସନ୍ ଚ୍ୟାନେଲ